ଘରୁ ସ୍ତ୍ରୀ ସହିତ ଝଗଡ଼ା କରି ପୁରୀ ପଳାଇ ଆସିଛନ୍ତି ଯାଜପୁରର ବିଜୟ ବାବୁ। ସ୍ୱଳ୍ପ ରୋଜଗାରରେ ସ୍ତ୍ରୀଙ୍କ ଡିମାଣ୍ଡ ଆଉ ପରିବାର ପ୍ରତିପୋଷଣ କରିବା ଯେ କେତେ କଷ୍ଟସାଧ୍ୟ ତାହା ମଧ୍ୟବିତ୍ତ ପରିବାରକୁ ଚଳାଉଥିବା ଲୋକଟେ ବୁଝିପାରେ। ଯାଜପୁର ଏକ କମ୍ପାନୀରେ ସିକ୍ୟୁରିଟି ଚାକିରି କରନ୍ତି ବିଜୟ ସାହୁ। ପରିବାର କହିଲେ ବିଧବା ମାଟିଏ, ସ୍ତ୍ରୀ ଆଉ ଗୋଟିଏ 5 ବର୍ଷର ପୁଅଟିଏ। ଏମାନଙ୍କ ପେଟରେ ଦାନା ଯୋଗାଡ଼ କରିବାକୁ ବିଜୟ ବାବୁଙ୍କୁ ଯେ କେତେ କଷ୍ଟ କରିବାକୁ ପଡ଼େ ତାହା ପରିବାର ଲୋକଙ୍କୁ ଜଣା ନାହିଁ। ମାସକୁ 12,000 ଟଙ୍କା ଦରମା ପାଆନ୍ତି। ଓଟି କଲେ ଆଉ 3,000 ଟଙ୍କା, ଅର୍ଥାତ୍ ମାସକୁ ସର୍ବମୋଟ 15,000 ଟଙ୍କା ଆୟ କରନ୍ତି। କିନ୍ତୁ ଏତିକିରେ ତାଙ୍କୁ ପରିବାର ଚଳାଇବା ବହୁତ କଷ୍ଟ ହୋଇପଡ଼େ। ଏହାପରେ ପୁଣି ସ୍ତ୍ରୀଙ୍କ ଡିମାଣ୍ଡ, ମୋ ପାଇଁ ଗୋଟେ ସ୍କୁଟି ଆଣ। ମୁଁ ବେଳେବେଳେ ବଜାର ସଉଦା କରିବାକୁ ଅଟୋରେ କିମ୍ବା ଚାଲି ଚାଲି ଗଲେ ବହୁତ କଷ୍ଟ ହେଉଛି। ତେଣୁ ଏଥର ଦରମା ମିଳିଲେ ଇନଷ୍ଟଲମେଣ୍ଟରୁ ଗୋଟେ ସ୍କୁଟି ଆଣିବା। ସ୍ୱାମୀ କିନ୍ତୁ ବୁଝାନ୍ତି, ମୋ ଦରମାରେ ମାସିକ ଚଳିବା ମୁସ୍କିଲ, ଆଉ ପୁଣି ଦରମାରୁ ସ୍କୁଟିଟେ କିଣିବା ମୋ ପକ୍ଷରେ ସମ୍ଭବ ହେବ ନାହିଁ। ତେଣୁ କିଛି ଟଙ୍କା ଯୋଗାଡ଼ କରେ, ପରେ କେତେବେଳେ କିଣିବା। ଏତିକି କଥାରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗିଥିଲା। ଆଉ ସେହି କାରଣରୁ ମାନସିକ ଶାନ୍ତି ପାଇଁ ଘରେ କିଛି ନ ଜଣାଇ ବିଜୟ ଆସିଯାଇଥିଲେ ପୁରୀ। ଫୋନ୍କୁ ମଧ୍ୟ ଘରେ ଛାଡ଼ି ଦେଇଥିଲେ। ଦିନସାରା ମନ୍ଦିର ଭିତରେ ଓ ଆନନ୍ଦ ବଜାରରେ ବିତାଇ ସନ୍ଧ୍ୟାରେ ସନ୍ଧ୍ୟା ଦର୍ଶନ ସାରି ବେଳାଭୂମି ଆଡ଼େ ଗଲେ। ସ୍ୱର୍ଗଦ୍ୱାରରେ ବି କିଛି ସମୟ ବିତାଇଲେ। ସେଠାରେ ପୋଡ଼ାଯାଉଥିବା ମର ଶରୀରକୁ ଦେଖି ମନ ଭିତରେ ମୋହମାୟାକୁ ଦୂରେଇ ଦେଉଥାନ୍ତି। ସେଠାରେ କିଛି ସମୟ ବିତାଇବା ପରେ ପୁରୀ ବଜାରକୁ ଫେରି ଏକ ଜଳଖିଆ ଦୋକାନକୁ ଖାଇବାକୁ ଗଲେ। ବରା ଗୋଟେ ପ୍ଲେଟ୍ ମଗେଇ ପକେଟରୁ ମନି ପର୍ସ ଖୋଜିବା ବେଳକୁ ପକେଟରେ ମନି ପର୍ସ ନାହିଁ। ହଠାତ୍ ଗୋଟିଏ ଝଟକା ଲାଗିଲା ବିଜୟଙ୍କୁ। ପର୍ସରେ ପାଖାପାଖି 1,000 ଟଙ୍କା ଯାଇ ଥିଲା, ଯେଉଁ ଟଙ୍କାକୁ ଗାଁକୁ ଫେରିବା ପାଇଁ ସେ ରଖିଥିଲେ। ହେଲେ ପାଖରେ ଟଙ୍କା ନଥିଲେ ସେ ଫେରିବେ କେମିତି? ଖାଇବେ କ'ଣ? ପୁରୀ ସହରରେ କେହି ଚିହ୍ନା ନାହାନ୍ତି। ହାତ ଉଧାର ଏବେ କାହାକୁ ମାଗିବେ? ମୁଣ୍ଡରେ ଅନେକ ଭାବନା ଆସୁଥାଏ। କ'ଣ କରିବେ କିଛି ଭାବି ପାରୁନଥାନ୍ତି। ସେହିଠାରୁ ନୀଳଚକ୍ରକୁ ଚାହିଁ ବିଜୟ କହିଲେ, ହେ ଠାକୁରେ, ତୁମ ଧାମକୁ ଟିକେ ଶାନ୍ତି ପାଇଁ ଆସିଥିଲି, ହେଲେ ଏବେ ମୁଁ କେମିତି ଫେରିବି? ଏତିକି କହି ସେ ଜଳଖିଆ ଦୋକାନରୁ ଖାଇବା ଫେରାଇ ଦେଇ ଦୁଃଖୀ ମନ ନେଇ ଷ୍ଟେସନ ଆଡ଼କୁ ଚାଲିଲେ। ଭାବିଲା ଆଜି ନୁହେଁ, କାଲି ସକାଳେ ମୁଁ ଘରକୁ ଯିବି। ରାତିରେ ଷ୍ଟେସନରେ କାହାକୁ କିଛି ଟଙ୍କା ମାଗିବି। ଯିଏ ଦେଲେ ଭଲ କଥା, ନହେଲେ ମାଗଣାରେ ଟ୍ରେନରେ ଯିବି। ଧରା ପଡ଼ିଲା ପରେ ଯାହା ହେବ ଦେଖାଯିବ। ଷ୍ଟେସନର ଗୋଟିଏ ଯାତ୍ରୀ ବିଶ୍ରାମାଗାରରେ ଚୌକିରେ ଶୋଇଲେ। ହେଲେ ଆଖିକୁ ନିଦ ବି ଆସୁନି, କାରଣ ମଧ୍ୟାହ୍ନରେ ଯାହା ମହାପ୍ରସାଦ ଟିକେ ଖାଇଥିଲେ, ଆଉ ଦିନ ତମାମ ପେଟରେ କିଛି ପଡ଼ିନି। ଏବେ ଆସି ରାତି 12ଟା ବାଜିବାକୁ ବସିଲାଣି। ବିଜୟ କିଛି ଯାତ୍ରୀଙ୍କୁ ନିଜ ଦୁଃଖ ବିଷୟରେ ଜଣାଇଲେ, ହେଲେ କେହି ବି ସାହାଯ୍ୟ ପାଇଁ ଆଗେଇ ଆସିଲେନି। କାରଣ ଲୋକେ ଭାବୁଥାନ୍ତି କୋଉ ଗୋଟେ ନିଶାଡ଼ି ହୋଇଥିବ, ପଇସା ମାଗି ନିଶା ଖାଇବା ପାଇଁ ବାହାନା କରୁଥିବ। ବିଜୟ ବି ନିଜ ସ୍ୱାଭିମାନକୁ ଜଗି ଆଉ କାହାକୁ ଟଙ୍କା ମାଗିଲେ ନାହିଁ। ସେମିତି ଜାକିଜୁକି ହେଇ ଗୋଟିଏ ଯାତ୍ରୀ ବେଞ୍ଚରେ ଶୋଇଥାନ୍ତି। ଭୋକ ଜ୍ୱାଳା କଲବଲ କରୁଥିବା ବେଳେ ଗୁଣୁଗୁଣୁ ହୋଇ କହୁଥାନ୍ତି, ତୋ ଦୁଆରକୁ ଆସି ମୁଁ ଭୋକିଲା ରହୁଛି, କି ଲାଭ ତୋର ପତିତପାବନ ବାନା ଉଡ଼ାଇ? ପେଟକୁ ଗଣ୍ଡେ ଖାଇବାକୁ ସିନା ଦେଲୁନି, ହେଲେ ମୁଁ ଆଜି କହୁଛି, ହଟିଆ ଠାକୁର, ତୋ ଦୁଆରକୁ ଆଉ ଆସିବିନି। କାଲି ଯେତେବେଳେ ଘରେ ପହଞ୍ଚିବି ଓ ଘର ଲୋକ ପଚାରିବେ, ସେତେବେଳେ ମୁଁ ସଫା ସଫା କହିଦେବି, ତୋ କ୍ଷେତ୍ରରୁ ମୁଁ ଉପାସ ଫେରୁଛି, ତେଣିକି ତୋ ନିନ୍ଦା ତୁ ମୁଣ୍ଡେଇବୁ। ଏମିତି ଅଭିମାନ ଭରା କଥା କହି ଶୋଇବାକୁ ଚେଷ୍ଟା କରୁଥାନ୍ତି, ହେଲେ ନିଦ ଆସୁନି। ସେମିତି ଅପଲକ ନୟନରେ ଷ୍ଟେସନରେ ଥିବା ଜଗନ୍ନାଥଙ୍କ ଫଟୋଚିତ୍ରକୁ ଅନେଇ ରହିଥାନ୍ତି। ଆଉ ଆଖିରୁ ବି ଧାର ଧାର ଲୁହ ବୋହିବାକୁ ଲାଗିଛି। ଏମିତିରେ ଷ୍ଟେସନରେ ପାସେଞ୍ଜରଙ୍କ ସଂଖ୍ୟା କମିବାରେ ଲାଗିଲାଣି। ବିଜୟଙ୍କ ହଠାତ୍ ଧ୍ୟାନ ପଡ଼ିଲା ଜଣେ ବୃଦ୍ଧ ଲୋକଙ୍କ ଉପରେ। ଦୂରରୁ ଧୀରେ ଧୀରେ ସେ ଚାଲି ଚାଲି ନିଜ ଆଡ଼କୁ ଆସୁଛନ୍ତି। ଦେହରେ ଛିଣ୍ଡା ବସ୍ତ୍ର, କାନ୍ଧରୁ ଗୋଟିଏ ମଇଳା କପଡ଼ାର ମୁଣି, ଆଉ ମୁହଁଟି କଳାବର୍ଣ୍ଣ ସାଙ୍ଗକୁ ମେଞ୍ଚାଏ ଦାଢ଼ି। ବେଶଭୂଷାରୁ ଲାଗୁଥିଲା କି ବୃଦ୍ଧ ଜଣକ କୌଣସି ମାନସିକ ରୋଗୀ, ନହେଲେ ବଡ଼ ଦାଣ୍ଡର କେହି ଭିକାରୀ। ଗୋଟିଏ ଗୋଟିଏ କରି ଚାଲି ଚାଲି ଆସି ବିଜୟଙ୍କ ନିକଟରେ ପହଞ୍ଚିଲେ ଆଉ ପଚାରିଲେ, ବାପାରେ, ତୋତେ ବହୁତ ସମୟ ଧରି ଦେଖୁଥିଲି। ତୁ କାହାକୁ ପଇସା ମାଗୁଥିଲୁ, କିନ୍ତୁ କେହି ଦେଲେନି। ତୁ କ'ଣ ଅସୁବିଧାରେ ପଡ଼ିଛୁ? ବିଜୟ ସାଙ୍ଗେ ସାଙ୍ଗେ ଉତ୍ତର ଦେଲେ, ହଁ, ମୋର ପର୍ସ ଚୋରି ହୋଇଯାଇଛି, ଆଉ କିଛି ଖାଇନି। ମୋର ପୁରୀ ଆସିବାଟା ଭୁଲ ହୋଇଗଲା। ଏଠି ଗରିବଙ୍କୁ ସେ କଳା ଠାକୁର ଅନାଏ ନାହିଁ। କପଟିଆଟା କପଟ ଆଉ ଛଳନା କରିବା ଶିଖିଛି। ସବୁ ଘଟଣା କହି କହି ଆଖିରୁ ଲୁହ ଦିଟୋପା ଝରାଇ ଦେଲେ। ଏତିକିବେଳେ ସେ ବୃଦ୍ଧ ଜଣକ କହିଲେ, ହଉ ହଉ, ତୁ ତୁନି ହ, ବସିଲୁ, ମୁଁ ଟିକେ ଖାଇବା ଆଣିଛି, ଖାଇଦେବୁ। ଆଉ ବିଜୟଙ୍କ ପାଖରେ ସେ ବୃଦ୍ଧ ଜଣକ ବସିଲେ। ବିଜୟ ଅନୁଭବ କରୁଥିଲେ, ବୃଦ୍ଧ ଜଣକ ବସିବା କ୍ଷଣି ବାସି ଉଠୁଥିଲା ସେ ଜାଗା। ଓଃ, ଅପୂର୍ବ ମହକରେ ବିଜୟଙ୍କ ଯେମିତି ପେଟ ପୁରି ଉଠୁଥିଲା। ବୃଦ୍ଧଙ୍କ ବେଶଭୂଷା ଦେଖି ବିଜୟ ଭାବୁଥିଲେ, ଅପରିଷ୍କାର ଦିଶୁଥିବା ଲୋକଟା ଦେହରୁ ବୋଧେ କୌଣସି ଗନ୍ଧ ବାହାରି ଆସିବ। କିନ୍ତୁ ତା ପରିବର୍ତ୍ତେ ଯେଉଁ ବାସ୍ନା ଭାସି ଆସୁଥିଲା, ସେଥିରେ ବିମୋହିତ ହୋଇଯାଉଥିଲେ ବିଜୟ।
ଏତିକି ବେଳେ ବୃଦ୍ଧ ଜଣକ ନିଜ ମୁଣିରୁ ଛୋଟ ଛୋଟ 3ଟି ଅବଢ଼ା କୁଡ଼ିଆ ବାହାରି କଲେ ଆଉ କହିଲେ, ନେ ଖାଇନେ। ବିଜୟ ପଚାରିଲେ, ଆପଣ ଅବଢ଼ା ଆଣିଥିଲେ, ଆପଣ ଖାଇଲେନି? ବୃଦ୍ଧ ଉତ୍ତର ଦେଲେ, ମୁଁ ବୁଲା ଲୋକଟା, କୋଉଠି କେଉଁ ଦାତା ଦେଲେ ଖାଇନି, ମୋର କ'ଣ ଅଛି? ଏମିତିରେ ମୋତେ ଆଜି ଖୁବ୍ ଖାଇବାକୁ ମିଳିଛି। ଏବେ ମୋ ପେଟ ପୁରି ଯାଇଛି। ତେଣୁ ଏ ଖାଇବା କାଲି ପାଇଁ ରଖିଥିଲି, ତୁ ଏବେ ଆକୁ ଖାଇଦେ। ବିଜୟ ପଚାରିଲେ, ମୁଁ ଯଦି ଆପଣଙ୍କ ଖାଇବା ଖାଇନେବି ତେବେ ଆପଣ କ'ଣ ଖାଇବେ? ବୃଦ୍ଧ ଜଣକ କହିଲେ, ମୋ କଥା ଚିନ୍ତା କରନା ପୁଅ, ମୋ ପାଇଁ ଅନେକ ଦାତା ଅଛନ୍ତି, କୋଉଠି କେମିତି ମିଳିଗଲେ ଖାଇନିଏ। ଆଉ କିଏ ଗାଳି କରି ମୋତେ ଦୁଆରୁ ଫେରାଇ ଦେଲେ ମୋର ସେଥିରେ ବି ପେଟ ପୁରିଯାଏ। ବିଜୟ କେବଳ ବଲ ବଲ କରି ବୃଦ୍ଧଙ୍କ କଥା ଶୁଣୁଥାନ୍ତି। କଥା ତ ନୁହେଁ, ଲାଗୁଛି ଯେମିତି ଅମୃତ ଭାସି ଆସୁଛି। କଥାରେ କଥାରେ ଅଧା ପେଟ ପୁରି ଯାଇଥାଏ। ତଥାପି ଅବଢ଼ାରୁ ଟିକିଏ ନେଇ ପାଟିରେ ଦେବା କ୍ଷଣି ତାଙ୍କ ଦେହ ମନ ଶିହରଣ ହୋଇ ଉଠିଲା। ସତେ ଯେମିତି ମରୁଭୂମିର ଓଟକୁ ପାଣି ମିଳିଯାଇଛି। ବିଜୟ ଅନୁଭବ କରୁଥିଲେ ରାତି 2ଟା ହେବାକୁ ବସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ବି ଅବଢ଼ା ଅନ୍ନ ଉଷୁମ ଥାଏ। ବିଜୟ ପଚାରିଲେ, ଆଜ୍ଞା, ଏତେବେଳେ ଯାଏଁ ଅବଢ଼ା ଅନ୍ନ କେମିତି ଗରମ ଅଛି? ବୃଦ୍ଧ ଜଣକ ଉତ୍ତର ଦେଲେ, ଏଇ ସନ୍ଧ୍ୟା ଭୋଗଟା ଜଣେ ଦାତା ଦେଇ ଯାଇଥିଲା, ତାକୁ ରଖିଦେଇଥିଲି ମୁଣିରେ, ତେଣୁ ଗରମ ଥିବ। ବିଜୟ କିଛି ଖାଇସାରିବା ପରେ ଅନୁଭବ କଲେ ପେଟ ତାଙ୍କର ପୁରିଲା ପୁରିଲା ଭଳି ଲାଗୁଥାଏ। ସେତିକିରେ ସାରିଦେଇ ବଳକା ଭୋଗକୁ ରଖିଦେଲେ। ବୃଦ୍ଧ ଜଣକ କହିଲେ, ବାବାରେ, ବଳକା ଭୋଗକୁ ରଖିଦେ, କାଲି ଘରକୁ ନେଇଯିବୁ। ହଁ, ତୁ ପରା କହୁଥିଲୁ ପାଖରେ ପଇସା ନାହିଁ। ମୋତେ ଆଜି ଜଣେ ଦାତା କିଛି ଟଙ୍କା ଦେଇଛି, ନେ ତୁ ନେଇଯା, ଆଉ ମୁଁ କାଲି ପୁଣି କାହାଠାରୁ ହାତ ପତେଇ ମାଗିନେବି। ଏତିକି କହି ମୁଣାରୁ କିଛି ଖୁଚୁରା ଟଙ୍କା ଅର୍ଥାତ୍ 10 ଟଙ୍କିଆ 20 ଟଙ୍କିଆ ନୋଟ୍ ମେଞ୍ଚାଏ ବାହାରି କଲେ। ଆଉ ବିଜୟଙ୍କ ହାତକୁ ବଢ଼ାଇ ଦେଇ କହିଲେ, ନେ ୟାକୁ ରଖିଥା, କାଲି ସକାଳେ ଘରକୁ ପଳେଇବୁ। ଆଉ ହଁ, ଘର କଳି ଦାଣ୍ଡ ଧୂଳି ୟାକୁ ମୋଟା କରି ରଖିବୁନି, ସବୁକୁ ଆୟତ୍ତ କରି ସଂସାର ଚଳାଇବୁ। ଏତିକି କହି ବୃଦ୍ଧ ଜଣକ କହିଲେ, ହଉ ଏବେ ଆସୁଛି, ତୁ ଟିକେ ଶୋଇପଡ଼, ସକାଳ ହେଲେ ଟ୍ରେନ୍ ଧରି ଘରକୁ ଯିବୁ। ବିଜୟ ନାହିଁ ନାହିଁ କରୁଥିଲେ ବି ବୃଦ୍ଧ ଜଣକ ତାଙ୍କ ହାତରେ ଧରାଇ ଦେଇ ଚାଲିବାକୁ ଲାଗିଲେ। କିଛି ଟଙ୍କା ବି ତଳେ ପଡ଼ିଗଲା, ଯାହାକୁ ବିଜୟ ଉଠାଇ ଏକାଠି କରିବାକୁ ଲାଗିଲେ। ସବୁ ପଇସାକୁ ମିଶାଇ ଗଣିବା ବେଳକୁ ସେଥିରେ 450 ଟଙ୍କା ଥିଲା। ପଇସା ଗଣା ସରିବା ବେଳକୁ 10 ମିନିଟ୍ ଲାଗି ସାରିଥାଏ। ଏତିକି ବେଳକୁ ବିଜୟ ମୁଣ୍ଡ ଉଠାଇ ଦେଖନ୍ତି ଆଖପାଖରେ ସେ ବୃଦ୍ଧ ଜଣକ ନଥିଲେ। ବିଜୟ ବହୁତ ଖୋଜିଲେ ଆଖପାଖରେ, କିନ୍ତୁ କୋଉଠି ବି ପାଇଲେ ନାହିଁ। ଆଣ୍ଠୁମାଡ଼ି ସେଇଠି ବସିପଡ଼ି କହିଲେ, ହେ ମହାବାହୁ, ମୋତେ ମୋହ କରି କେଉଁଆଡ଼େ ଅନ୍ତର୍ଧ୍ୟାନ ହେଇଗଲ, ମୁଁ ଅଧମ ଜାଣିପାରିଲିନି। ଏତିକି କହି କାନ୍ଦିବାକୁ ଲାଗିଲେ। ପରେ ଅଭଡ଼ାକୁ ଧରି ସକାଳେ ଯାଇ ଅନିଦ୍ରା ରହି ଗାଁକୁ ଫେରିଲେ। ଘରେ ଗୋଟି ଗୋଟି କରି ସବୁ କଥା କହିଲେ, ଆଉ ସେ ମହାବାହୁଙ୍କ କରୁଣାକୁ ବଖାଣି ଚାଲିଲେ। ସେବେଠାରୁ ବିଜୟଙ୍କ ଘରେ ସେହି ଅବଢ଼ାର କଣିକା ନିର୍ମାଲ୍ୟ କରି ରଖିଛନ୍ତି, ଆଉ ସେ ବୃଦ୍ଧଙ୍କୁ ବି ଭୁଲି ପାରୁନାହାନ୍ତି। ଛୋଟ ଘଟଣାଟିଏ ଯାଜପୁର ଜଣେ ଶ୍ରଦ୍ଧାଳୁ ପଠାଇଛନ୍ତି। ମୋର ଓଡ଼ିଶାବାସୀମାନଙ୍କୁ ଏତିକି ଅନୁରୋଧ, ଯଦି ଏହି ଭିଡ଼ିଓଟି ପ୍ରକୃତରେ ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ ପ୍ଲିଜ୍।